ସବୁ ଦୁଃଖ କଷ୍ଟଠୁ ଦୂରରେ ରୁହନ୍ତୁ ଆପଣମାନେ ଭଲ ପାଇବା ବାକି ଚାଲନ୍ତୁ ଶତ୍ରୁତା ଘୃଣା ଏସବୁଠୁ ଦୂରରେ ରୁହନ୍ତୁ ଆଉ ନିଜ ପରିବାର ସହିତ ଏକାଠି ଥାଆନ୍ତୁ ପୁଣି ଥରେ ମୋର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି ପ୍ଲିଜ୍ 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 ମୋତେ ଯଦି ଭଲ ପାଉଛନ୍ତି ବା ମୋତେ ଭଲ ନ ବି ପାଉଛନ୍ତି ଯେତେ ଯଦିଓ ତଥାପି ନିଜ ବାପା ମାଆଙ୍କୁ ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ ଭଲ ପାଇବାରେ କେବେ ଉଣା କରିବେ ନାହିଁ ସେମାନେ ଭଗବାନ ଆମେ ଭଗବାନ ଆଉ ଦେଖିନୁ ବାପା ମାଆଙ୍କୁ ଦେଖିଛୁ ଆଉ ସୂର୍ଯ୍ୟଦେବଙ୍କୁ ଦେଖିଛୁ ବାକି ସବୁ ଠାକୁରଙ୍କୁ ଆମେ ମନ୍ଦିରରେ ଦେଖିଛୁ ଫଟୋରେ ଦେଖିଛୁ ଯଦିଓ ମୁଁ ବାକି ସବୁ ଠାକୁରଙ୍କୁ ବି ବହୁତ ଭଲ ପାଏ ବହୁତ ମାନେ ଅନ୍ତର ଭିତରୁ ମାନେ ବଟ୍ ତଥାପି ବାପା ମାଆଙ୍କୁ ସମସ୍ତଙ୍କଠୁ ଉପରେ ମାନେ ନିଜ ବାପା ମାଆଙ୍କ କଥା ମାନିବେ ନିଜ ବାପା ମାଆଙ୍କ କଥା ଶୁଣିବେ ଆଉ ସବୁ କୁନି କୁନି ପିଲାମାନଙ୍କୁ କହିବି ମିଠା ମିଠା ଦୁଷ୍ଟାମୀ ନିଶ୍ଚୟ କର କିନ୍ତୁ କାହାକୁ କଷ୍ଟ ଦେଲା ଭଳିଆ ଦୁଷ୍ଟାମୀ କରିବ ନାହିଁ ଆଉ ବାପା ମାଆ ଯଦି କୌଣସି ଜିନିଷକୁ ମନା କରୁଛନ୍ତି କରିବା ପାଇଁ ତାକୁ ପ୍ଲିଜ୍ କରିବ ନାହିଁ କାରଣ ତମେମାନେ ସମସ୍ତେ ହେଉଛ ସୁନା ପିଲା ସବୁ ଭଲରେ ଥାଅ ସମସ୍ତେ ଆଉ ହସ ଖୁସିରେ ଥାଅ ଜୟ ଜଗନ୍ନାଥ ସବୁ ଦୁଃଖ କଷ୍ଟଠୁ ଦୂରରେ ରୁହନ୍ତୁ ଆପଣମାନେ ଭଲ ପାଇବା ବାକି ଚାଲନ୍ତୁ ଶତ୍ରୁତା ଘୃଣା ଏସବୁଠୁ ଦୂରରେ ରୁହନ୍ତୁ ଆଉ ନିଜ ପରିବାର ସହିତ ଏକାଠି ଥାଆନ୍ତୁ ପୁଣି ଥରେ ମୋର ସବୁ ଯୁବପିଢ଼ିର ଭାଇ ଭଉଣୀମାନଙ୍କୁ କହିବି ପ୍ଲିଜ୍ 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 ମୋତେ ଯଦି ଭଲ ପାଉଛନ୍ତି ବା ମୋତେ ଭଲ ନ ବି ପାଉଛନ୍ତି ଯେତେ ଯଦିଓ ତଥାପି ନିଜ ବାପା ମାଆଙ୍କୁ ନିଜକୁ ଜନ୍ମ ଦେଇଥିବା ପିତା ମାତାଙ୍କୁ ଭଲ ପାଇବାରେ କେବେ ଉଣା କରିବେ ନାହିଁ ସେମାନେ ଭଗବାନ ଆମେ ଭଗବାନ ଆଉ ଦେଖିନୁ ବାପା ମାଆଙ୍କୁ ଦେଖିଛୁ ଆଉ ସୂର୍ଯ୍ୟଦେବଙ୍କୁ ଦେଖିଛୁ ବାକି ସବୁ ଠାକୁରଙ୍କୁ ଆମେ ମନ୍ଦିରରେ ଦେଖିଛୁ ଫଟୋରେ ଦେଖିଛୁ ଯଦିଓ ମୁଁ ବାକି ସବୁ ଠାକୁରଙ୍କୁ ବି ବହୁତ ଭଲ ପାଏ ବହୁତ ମାନେ ଅନ୍ତର ଭିତରୁ ମାନେ ବଟ୍ ତଥାପି ବାପା ମାଆଙ୍କୁ ସମସ୍ତଙ୍କଠୁ ଉପରେ ମାନେ ନିଜ ବାପା ମାଆଙ୍କ କଥା ମାନିବେ ନିଜ ବାପା ମାଆଙ୍କ କଥା ଶୁଣିବେ ଆଉ ସବୁ କୁନି କୁନି ପିଲାମାନଙ୍କୁ କହିବି ମିଠା ମିଠା ଦୁଷ୍ଟାମୀ ନିଶ୍ଚୟ କର କିନ୍ତୁ କାହାକୁ କଷ୍ଟ ଦେଲା ଭଳିଆ ଦୁଷ୍ଟାମୀ କରିବ ନାହିଁ ଆଉ ବାପା ମାଆ ଯଦି କୌଣସି ଜିନିଷକୁ ମନା କରୁଛନ୍ତି କରିବା ପାଇଁ ତାକୁ ପ୍ଲିଜ୍ କରିବ ନାହିଁ କାରଣ ତମେମାନେ ସମସ୍ତେ ହେଉଛ ସୁନା ପିଲା ସବୁ ଭଲରେ ଥାଅ ସମସ୍ତେ ଆଉ ହସ ଖୁସିରେ ଥାଅ ଜୟ ଜଗନ୍ନାଥ।